ପାଇଁ ଯେଉଁ ସ୍ଥିତିରେ ଅଛି ତାକୁ ବୁଝିବା ପାଇଁ ମୁଁ କେତୋଟି ଆପଣମାନଙ୍କୁ ଉଦାହରଣ ମାଧ୍ୟମରେ ଯିବି। ଯେହେତୁ ଇଏ କୃଷ୍ଣ ଭକ୍ତି ସମ୍ବଳିତ ବା ଆପଣମାନେ ଏହାକୁ ଭଗବତ ସମ୍ବନ୍ଧୀୟ ଭାଗବତ ଭକ୍ତି ରସାମୃତ ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ଆଉ ଗୋଟେ ଅଛି ଜ୍ଞାନ। ଇଏ ଦୁଇଟାର ସମ୍ମିଶ୍ରଣ ଅଛି, ଭକ୍ତି ଆଉ ଜ୍ଞାନ। ଦୁଇଟାକ ଉପାୟ, ଦୁଇଟାକ ରାସ୍ତା ଠିକ। କୋଉଟା କଠିନ ଅଛି, କୋଉଟା ସରଳ ଅଛି। ଗୋଟେ ସାଧନାର କଥା ଅଛି, ଗୋଟେ ବିଶ୍ୱାସର କଥା ଅଛି, ଗୋଟେ ଜ୍ଞାନ ଆଉ ଗୋଟେ ଭକ୍ତି, ଦୁଇଟାକ ସମ୍ମିଶ୍ରଣ। ଆଚ୍ଛା, ଆପଣମାନେ ଜାଣିଛନ୍ତି ଭାଗବତ ନବାକ୍ଷର? ସମସ୍ତେ ଜାଣିଛନ୍ତି ଭାଗବତ ସମ୍ପୂର୍ଣ୍ଣ ନବାକ୍ଷର କି ନୁହେଁ? ଭାଗବତ ଭିତରେ ଧ୍ରୁବ ଚରିତ୍ର ଯୋଉ ବର୍ଣ୍ଣନା ହେଇଛି ସେ 14 ଅକ୍ଷରୀ। ଆଚ୍ଛା, ଭଲ ହେଲା, ନବାକ୍ଷର ବି ହେଲା, 14 ଅକ୍ଷରୀ ହେଲା, କଣ ହେଲା ସବୁ? ଆମେ ତା ପଛକୁ ଟିକେ ଫେରିଯିବା। ଆମକୁ ଦୁଇଟି ବିରାଟ ବିରାଟ ଗ୍ରନ୍ଥ ଦେଇଥିଲେ ଶାରଳା ଦାସ ଆଉ ବଳରାମ ଦାସ, ମହାଭାରତ ଦାଣ୍ଡି ରାମାୟଣ। ସେ ଥିଲା ଦାଣ୍ଡିବୃତ। ଦାଣ୍ଡିବୃତ କଣ? ଦାଣ୍ଡରେ ଚାଲିଲା ଭଳି ସରଳ ସାବଲୀଳ, ଯୋଉଠି ପଦ ଛିଡୁନି ସେ ପର୍ଯ୍ୟନ୍ତ ଲମ୍ବା ହବ ଧାଡ଼ି। କୋଉଠି 15, କୋଉଠି 17, କୋଉଠି 23, କୋଉଠି 25, ତା ଠିକ ଠିକଣା ନାହିଁ, କୋଉଠି 9 ମଧ୍ୟ। ଗାଁର ସ୍ଥିତି, ସରଳ ସ୍ଥିତି ଆପଣମାନଙ୍କୁ ବି ଲାଗିବ ଏମିତି ବର୍ଷା ଦିନର, ବର୍ଷା ଦିନିଆ ନଦୀ ଭଳି ପ୍ରବହମାନ। କିନ୍ତୁ ଜୀବନ ଏମିତି ଗୋଟେ ପ୍ରବଳ ଭାବରେ, ଗୋଟେ ଶୃଙ୍ଖଳା ବିହୀନ ଭାବରେ ଯିବା ଦରକାର କି? ଆଗରୁ ସମସ୍ତେ କହୁଥିଲେ ବଢିଆ, ଠିକ ଅଛି, ପ୍ରକୃତି ଭଳି ଚାଲିଛି। ଏ ସଂସାରରେ ତିନୋଟି ଅବସ୍ଥା ଅଛି। ଆମର ଯେମିତି ପ୍ରକୃତି ନିଜର ଯାହା ବୃତ୍ତି ଅଛି, ବୈଶିଷ୍ଟ୍ୟ ଅଛି, ବିଶେଷ ପ୍ରକୃତି କହିବା, ସେଠୁ ତଳକୁ ଖସିଲେ ମାନେ ମୋ ପାଖରେ ଖାଇବା ଅଛି, ମୁଁ ଖାଇଲେ ତା ମୋର ପ୍ରକୃତି। ଯଦି ଜଣେ ଖାଉଛି ତାକୁ ମୁଁ ଛଡ଼େଇଲି, ସେ ବିକୃତି। ଯଦି ମୋ ପାଖରେ ଖାଇବା ଅଛି, ପାଖରେ ଜଣେ ବସିଛି, ତାକୁ ମୁଁ ଦେଲି, ତାହା ସଂସ୍କୃତି। ମାନେ ପ୍ରକୃତିରୁ ସଂସ୍କୃତି ଆଡ଼କୁ, ବିକୃତି, ପ୍ରକୃତି, ସଂସ୍କୃତି। ଆମର ମଣିଷର କାମ ହେଲା ପ୍ରକୃତିରୁ ବିକୃତି ଆଡ଼କୁ ନୁହେଁ, ପ୍ରକୃତିରୁ ସଂସ୍କୃତି ଆଡ଼କୁ ଯିବା ପାଇଁ। ଯୋଉ ଦାଣ୍ଡିବୃତ କଥା ସେଠି ଥିଲା, ବିଶୃଙ୍ଖଳା ଭାବ ଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ନବାକ୍ଷରୀ ଆସିଲା। ତାକୁ ଶୃଙ୍ଖଳିତ କରିବା ପାଇଁ, ଶାସ୍ତ୍ରୀୟତା ଦେବା ପାଇଁ 14 ଅକ୍ଷରୀ ଆସିଲା। ଅର୍ଥାତ୍ ଜୀବନ ବିଶୃଙ୍ଖଳାମୟ ହବା ଅନୁଚିତ। ଯାହା ଇଚ୍ଛା ମୁଁ ତାହା କରିବି, ଭୁଲ। ତାକୁ ଶାସ୍ତ୍ରୀୟ ସମ୍ମତ କରିବାକୁ ପଡିବ, ତାକୁ ବେଦ ସମ୍ମତ କରିବାକୁ ପଡିବ। ଜୀବନକୁ ଯଦି ଆମେ ଏମିତି ଖୋଲା ଛାଡ଼ିଦେବା, ଉଡୁଥିବା ଗୁଡ଼ି ନଟେଇରେ କାହିଁ ବାନ୍ଧି ରଖିବା ଯେ? ସେ ତ ଉଡ଼ନ୍ତା। କିନ୍ତୁ ଗୁଡ଼ି ନଟେଇରେ ବାନ୍ଧିକି ରଖିବାର ଆବଶ୍ୟକତା ଅଛି। ତେଣୁ ଶାସ୍ତ୍ରୀୟତା ଦରକାର ଅଛି। ଜୀବନ ଶାସ୍ତ୍ରୀୟତା ହେଲେ ପରିପୂର୍ଣ୍ଣ ହବ। ସେଇ କଥା ସେ ଭାଗବତ କହୁଛି, ପୂର୍ଣ୍ଣତା ଦରକାର ଅଛି। ପରିପୂର୍ଣ୍ଣତା ଶାସ୍ତ୍ରୀୟତା ଭିତରେ ଅଛି, ଶୃଙ୍ଖଳା ଭିତରେ ଅଛି। ତେଣୁ ଭାଗବତ ଆମକୁ ଶିଖଉଛି ପୂର୍ଣ୍ଣତା ଦରକାର। ଆଉ କଣ କଣ ଅଛି ଆମ ଭିତରେ? ତିନୋଟି ଜିନିଷ ପ୍ରତି ମୋହ ଅଛି। କଣ ନା, ଗୋଟିଏ ହେଲା ଗଳ୍ପ, ଗୋଟିଏ ହଉଛି ଈଶ୍ୱର, ଆଉ ଗୋଟିଏ ହଉଛି ଭୂତ। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଗଳ୍ପକୁ ଭଲ ପାଆନ୍ତି, ଆଉ ଈଶ୍ୱରଙ୍କୁ କୌଣସି ନା କୌଣସି କୋଣେ ନାଇଁ ନାଇଁ କରୁଥିବେ, କିନ୍ତୁ ଈଶ୍ୱର ପ୍ରତି ମମତ୍ୱ ଥିବ ହିଁ ଥିବ। ଆଉ ହଉଛି ଭୂତ, ଅର୍ଥାତ୍ ଖରାପ କାମ କଲେ ଭୂତ ହବ, ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚି ପାରିଲେ ଭୂତ ହବ। କିନ୍ତୁ ତ ଦିମାଗର କଥା, ଏ ସବୁ ପ୍ରତି ଆମର ଗୋଟେ କୋଉ କୋଣରେ ୟା ପ୍ରତି ଭାବନା ଅଛି। ତେଣୁ ଏଠି ଗଳ୍ପର ସମାହାର ଅଛି, ଏଠି ଈଶ୍ୱରଙ୍କର ଅର୍ଚ୍ଚନା ଅଛି, ଏଠି ଭୂତ ହବନି, ଅର୍ଥାତ ପରିପୂର୍ଣ୍ଣତା ଆଡ଼କୁ ଆମକୁ ଯିବାକୁ ପଡିବ। ପ୍ରତିନିୟତ ନିରନ୍ତର କଥା କହିଛି, ଅଭ୍ୟାସ ସବୁବେଳେ ଅଭ୍ୟାସର କଥା କହିଛି, କୁହାଯାଇଛି। ସେଥିପାଇଁ ଏ ପୁସ୍ତକରେ, ଏ ଗ୍ରନ୍ଥରେ ଯେତେ କାହାଣୀ ଅଛି ତାକୁ ବୁଝିବାର ଆମର ଆବଶ୍ୟକତା ଅଛି। ଏବଂ ସାଧା ସିଧା ଗପ ଭାବରେ ବୁଝିଲେ ହେବନି, ତାର ପ୍ରଚ୍ଛଦ ପଟରେ ଦର୍ଶନ କ'ଣ ଅଛି ତାକୁ ମଧ୍ୟ ଜାଣିବା ଦରକାର ଅଛି। ଗତକାଲି ଆମର ଚର୍ଚ୍ଚା ଆଲୋଚନା ହେଉଥିଲା, ଯାହା ଚର୍ଚ୍ଚା ଆଲୋଚନା ହେଇଛି ତା ବିଷୟରେ ମୁଁ କହିବିନି, ଆଉ ନୂଆ କଥା ଚର୍ଚ୍ଚା ଆଲୋଚନା କରିବି। ଆପଣଙ୍କୁ ଆ ଭିତରେ ଗୋଟେ ମିଳିବ ଧ୍ରୁବ ଚରିତ କଥା। ବାଳକ ଧ୍ରୁବ, ଛୋଟ ପିଲା, 8-9 ବର୍ଷର ପିଲା, ବାପା ହେଉଛନ୍ତି ଉତ୍ତାନପାଦ। ମୁଁ ସଂକ୍ଷେପରେ ସାରିବି, ତା ଭିତରେ ଦର୍ଶନ କଥା କହିବି। ପୁଅ ଚାହୁଁଛି ବାପା କୋଳରେ ବସିବା ପାଇଁ, ବାପା କୋଳରେ ବସିଛି, କିନ୍ତୁ ସାନ ମା ଆସିଗଲା ସୁରୁଚି, କହିଲା ହଟ ମୋ ପୁଅ ବସିବ କୋଳରେ, ବାପା କୋଳ ତୋ ପାଇଁ ନାହିଁ, ମୋ ପୁଅ ପାଇଁ ଅଛି, ଉତ୍ତମ ପାଇଁ। ଇଏ କାନ୍ଦିଲା, କହିଲା ନାଇଁ ନାଇଁ ମୁଁ ବି ବାପା କୋଳରେ ବସିବି। ବାପା ଆଉ ତାକୁ କୋଳେଇକୁ ନଉନି, ବାଧ୍ୟ ହେଇକି ସ୍ତ୍ରୀର ସାମ୍ନାରେ ତା ନିଜ ପୁଅକୁ ଉତ୍ତମକୁ ବସଉଛି, ପୁଅକୁ ବଡ଼ ପୁଅକୁ ଧ୍ରୁବକୁ କାଢି ଦଉଛି। ଇଏ କାନ୍ଦି କାନ୍ଦି ଗଲା ତା ନିଜ ମା ବାପାକୁ, ମା ନାଁ ହଉଛି ସୁନୀତି। ସୁନୀତି ବୁଝଉଛି, ବାବା ବାପା କୋଳ ନହେଲେ ନାହିଁ ପଛେ ମୁଁ ଅମୁକ ଦେଇଦେବି, ସମୁକ ଦେଇଦେବି, କ୍ଷୀରି ପିଠା ମଣ୍ଡା ଅମୁକ ଦେଇଦେବି। ସିଏ ବୁଝୁଛି, କହୁଛି ମୋର ବାପା କୋଳ ହିଁ ଦରକାର। ଋଷିକି ପଳଉଛି ଜଙ୍ଗଲକୁ ଏବଂ ସେଠି ଅନ୍ଧାର ଭିତରେ ଯେତେବେଳେ ଅଛି କାନ୍ଦୁଛି, ସେତେବେଳେ ମହର୍ଷି ନାରଦ ଆସୁଛନ୍ତି କି କଣ ହେଲା ବାପା, ତାଙ୍କ ବାପା କୋଳ ଦରକାର, ତୋତେ ବାପା ଉଠେଇଦେଲେ କୋଳରୁ। ଆଚ୍ଛା ବାପା କୋଳ ଦରକାର, ତାହେଲେ ଏବେ ତ ବାପା କୋଳ ଦେଇ ହେବନି, ଜଙ୍ଗଲରେ ତୁ ଆସିକି ଅଛୁ, କେମିତି ବାପା କୋଳ, ବାପା କୋଳ ଦେଇ ହେବନି। ଆଚ୍ଛା ତୋର ଯଦି ବାପା କୋଳ ଦରକାର ଅଛି ଗୋଟେ କାମ କରିପାରିବୁ ନା? ହଁ କାମ କରିପାରିବି। ଏଇ ଗଛରେ ଯେତିକି ପତ୍ର ଅଛି ସେତିକି ଦିନ ପର୍ଯ୍ୟନ୍ତ ତତେ ମୁଁ ଗୋଟେ ମନ୍ତ୍ର କହିବି, ତାକୁ ଉଚ୍ଚାରଣ କରିକି ତୁ ସାଧନା କରେ, ବାପା କୋଳ ମିଳିବ। ଏଇ ଗୋଟିଏ ଗଛର ପତ୍ର ତ? ହଁ ଏଇ ଗୋଟିଏ ଗଛର ପତ୍ର ହେଇଯିବ। ଛୋଟିଆ ପିଲା କହୁଛି ହେଇଯିବ, ଏବଂ ତପସ୍ୟା କରୁଛି। ତପସ୍ୟା ଭିତରେ ବାଧା ବିଘ୍ନ ସବୁ ଆସୁଛି। ତପସ୍ୟା ଘନ ଘନ ଯେତେବେଳେ ହଉଛି, ଇନ୍ଦ୍ର ଡରି ଯାଉଛନ୍ତି, ମୋ ପଦ ନେଇ। ତେଣୁ ସିଏ ତାକୁ ପବନ ଦେବତା କରୁଛନ୍ତି, ଉଡେଇ ଦିଏ, ଅଗ୍ନି ଦେବତା କରୁଛନ୍ତି, ଭୟଙ୍କର ପରିବେଶ ସୃଷ୍ଟି କର, ଭୂତ ପ୍ରେତକୁ ଛାଡୁଛନ୍ତି, ହିଂସ୍ର ଜନ୍ତୁଙ୍କୁ ଛାଡୁଛନ୍ତି, ତଥାପି ତାର ସାଧନା ଭଙ୍ଗ ହଉନି। ଶେଷକୁ ବିଷ୍ଣୁ ଆସୁଛନ୍ତି ଏବଂ କହୁଛନ୍ତି ତୋର ଯାହା ଇଚ୍ଛା ତା ମାଗେ, ଆମର ବାପା କୋଳ ଦରକାର। ଆରେ ବାବୁ ବାପା କୋଳ କୋଉଠୁ ଆଣିବି? ତୁ ଏତେ ବର୍ଷ ହେଲା ସାଧନା କଲାଣୁ, ତପସ୍ୟା କଲାଣୁ, ଯୁଗ ବିତିଗଲାଣି, କାଳ ପଳେଇଲାଣି, ତମ ସେ ରାଜା ନାହିଁ, ତମର ସେ ରାଜ୍ୟ ନାହିଁ, କି ତମ ବାପା ନାହାନ୍ତି, ମା ନାହାନ୍ତି, କେହି ନାହାନ୍ତି, ସେଠି ଜଙ୍ଗଲମୟ ହେଇସାରିଲାଣି। ଆଶ୍ଚର୍ଯ୍ୟ ହଉଛି, ସତରେ ବଦଳିଗଲା ସମୟ। କି ତତେ ମୁଁ ଇନ୍ଦ୍ର ପଦ ଦେବି, ଅମର ପଦ ଦେବି। ଆଜି ଆମେ ଉତ୍ତର